ଭାରତର ଏପରି ସ୍ଥାନ ଯେଉଁଠାରେ ଆଜି ବି ଏଲିଏନ୍ସ ମାନେ ଦେଖାଯାଆନ୍ତି। ବିହାରର ସୋନ ଭଣ୍ଡାରର ଗୁମ୍ଫାର ରହସ୍ୟ କ'ଣ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯେତେବେଳେ ଆପଣ ହଜାରେ ବର୍ଷର ଇତିହାସକୁ ଦେଖିବେ, ସେତେବେଳେ ଆପଣ ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବେ। ଏଠାରେ ଥିବା ପ୍ରାଚୀନ ମନ୍ଦିର, ଦୁର୍ଗ ଏବଂ ଗୁମ୍ଫା ସବୁବେଳେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏହି କାରଣରୁ ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଭାରତର କିଛି ଆଶ୍ଚର୍ଯ୍ୟଜନକ ସ୍ଥାନ ଦେଖିବାକୁ ଏବଂ ଏହାର ସତ୍ୟ ଜାଣିବା ପାଇଁ ଏଠାକୁ ଆସନ୍ତି। ଏଠାରେ ଅନେକ ସ୍ଥାନ ଅଛି ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ତେବେ ସାଙ୍ଗମାନେ, ଆସନ୍ତୁ ଭାରତର କିଛି ସମାଧାନ ହୋଇନଥିବା ରହସ୍ୟ ବିଷୟରେ ଜାଣିବା। ଆସାମରେ ଜଟିଙ୍ଗା ନାମକ ଏକ ଗାଁ ଅଛି ଯାହାକି ଏହାର ରହସ୍ୟମୟ ଘଟଣା ପାଇଁ ପ୍ରସିଦ୍ଧ। ବାସ୍ତବରେ ଡିସେମ୍ବର ଏବଂ ନଭେମ୍ବର ମାସରେ ହଜାର ହଜାର ପକ୍ଷୀ ଗଛ ଓ କୋଠାଘରେ ପିଟି ହୋଇ ଆତ୍ମହତ୍ୟା କରନ୍ତି। ଏହି ପରିସ୍ଥିତି ପ୍ରତିବର୍ଷ ଦେଖାଯାଏ, କିନ୍ତୁ ଏହାର ପ୍ରକୃତ କାରଣ କ'ଣ ଆଜି ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ରାଜସ୍ଥାନର ଜୟଗଡ଼ ଦୁର୍ଗ ମଧ୍ୟ ଏହାର ଲୁକାୟିତ ଧନ ପାଇଁ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଯେତେବେଳେ ଆକବରଙ୍କ ପ୍ରତିରକ୍ଷା ମନ୍ତ୍ରୀ ମାନ ସିଂ ଏକ ସଫଳ ମିଶନରେ ଆଫଗାନିସ୍ତାନରୁ ଫେରୁଥିଲେ, ସେତେବେଳେ ସେ ଯୁଦ୍ଧରୁ ଲୁଟିଥିବା ସମସ୍ତ ଖଜାନାକୁ ଏହି ଦୁର୍ଗରେ ଲୁଚାଇ ରଖିଥିଲେ। ଭାରତରେ ଜରୁରୀକାଳୀନ ପରିସ୍ଥିତି ସମୟରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଦୁର୍ଗର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଅଭିଯାନ ପରେ ମଧ୍ୟ ଏଠାରେ କିଛି ମିଳିପାରିଲା ନାହିଁ। ଏଠାରେ ଧନ ଅଛି କି ନାହିଁ, ଏହାର ରହସ୍ୟ ଆଜି ବି ଅଜଣା ରହିଛି। ଡିସେମ୍ବର 18, 2012ରେ ଭାରତର ଯୋଧପୁର ସହରରେ ଏକ ଉଚ୍ଚ ସ୍ୱର ଶୁଣିବାକୁ ମିଳିଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ସେଠାରେ କୌଣସି ବୋମା ବିସ୍ଫୋରଣ ହୋଇନାହିଁ କିମ୍ବା କୌଣସି ବିମାନ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇନଥିଲା। ଆଜି ପର୍ଯ୍ୟନ୍ତ ସ୍ୱରର ରହସ୍ୟ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲଦାଖର ଏହି ସ୍ଥାନକୁ ଏଲିଏନ୍ସମାନଙ୍କ ସ୍ଥାନ କୁହାଯାଏ। ଏହି ସ୍ଥାନ ବିଷୟରେ କୁହାଯାଏ ଯେ ୟୁଏଫଓ ଏଠାରେ ଉଡ଼ୁଥିବା ଦେଖାଯାଇଛି। ତଥାପି ଏଥିରେ କେତେ ସତ୍ୟତା ଅଛି ସେହି ବିଷୟରେ କେହି କିଛି କହିପାରିବେ ନାହିଁ। କୁହାଯାଏ ଯେ ଏହି ଗୁମ୍ଫା ଏକ ବଡ଼ ପଥର କାଟିବା ଦ୍ୱାରା ତିଆରି ହୋଇଛି। ଅନ୍ୟପକ୍ଷରେ ବିଶ୍ୱାସ କରାଯାଏ ଯେ ଯେତେବେଳେ ବିମ୍ବିସାରଙ୍କ ପୁଅ ତାଙ୍କୁ କାରାଗାରରେ ରଖିଥିଲେ, ସେତେବେଳେ ତାଙ୍କ ପତ୍ନୀ ଏହି ଗୁମ୍ଫାର ସାହାଯ୍ୟ ନେଇ ପୁଅଠାରୁ ଧନ ଲୁଚାଇ ରଖିଥିଲେ। ଶାଖାଲିପିରେ ଲିଖିତ ଏକ ଲେଖା ମଧ୍ୟ ଏଠାରେ ଅଛି। ବିଶ୍ୱାସ କରାଯାଏ ଯେ ଯଦି କେହି ଏହି ଲେଖା ପଢ଼ନ୍ତି, ତେବେ ରାଜକୋଷର ଦ୍ୱାର ଖୋଲିବ। ବ୍ରିଟିଶମାନେ ମଧ୍ୟ ଧନ ପାଇବା ପାଇଁ ତୋପର ସାହାଯ୍ୟ ନେଇଥିଲେ, କିନ୍ତୁ ସେ ଏଥିରେ ବିଫଳ ହୋଇଥିଲେ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।